ବର୍ତ୍ତମାନ ମକରାସନରୁ ବାଲାସନ କରିବୁ, ସିଧା ରଖିବୁ, ବାଁ ହାତକୁ ସିଧା ରଖିବୁ, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍କିବୁ, ଏହି ଅବସ୍ଥାରେ ରଖିବୁ। ବାଲାସନ ଆମ ଶରୀରରେ ଅକ୍ସିଜେନ୍ ଅମ୍ଳଜାନର ପରିମାଣ ବଢ଼ାଇବାକୁ ବହୁତ ସାହାଯ୍ୟ କରିଥାଏ। ଇମିଡ଼ିଏଟଲି ସଙ୍ଗେ ସଙ୍ଗେ ଆମେ ଯଦି ଏ ଅଭ୍ୟାସ ଗୋଟେ ଦୁଇ ମିନିଟ୍ କରିବୁ, କଲାପରେ ଅନୁଭବ କରିବୁ ଆମ ଶରୀରରେ ଅମ୍ଳଜାନର ପରିମାଣ ବଢ଼ୁଛି। ଦୀର୍ଘ ଶ୍ୱାସ ନେବୁ ଆଉ ଛାଡ଼ିବୁ, ପୁରା ଶରୀରକୁ ଢିଲା ଛାଡ଼ିଦେବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଦେବୁ, ପାଦର ଆଙ୍ଗୁଳି ଉପରେ ଧ୍ୟାନ ଦେବୁ, ବାଁ ଗୋଡ଼ର ଆଙ୍ଗୁଳି ଉପରେ, ଗୋଇଁଠି ଉପରେ, ପାଦ ଆଙ୍ଗୁଳିଠାରୁ ନେଇ ଆଣ୍ଠୁ ପର୍ଯ୍ୟନ୍ତ, ବାଁ ଗୋଡ଼ରେ ଆଣ୍ଠୁଠାରୁ ନେଇ ମୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ ସ୍ଥିତିରେ ଜମି ଉପରେ ଛାଡ଼ିଦେବୁ। ଡାହାଣ ହାତକୁ ଦେଖିବୁ, ଡାହାଣ ହାତକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଢିଲା ଛାଡ଼ିଦେବୁ, କାନ୍ଧକୁ ଢିଲା ଛାଡ଼ିଦେବୁ, ଡାହାଣ ଗୋଡ଼ ଆଣ୍ଠୁଠୁ ନେଇ କମର ପର୍ଯ୍ୟନ୍ତ ଗୋଡ଼କୁ ଢିଲା ଛାଡ଼ିବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ, ବିଶ୍ରାମ ସ୍ଥିତିକୁ ଅନୁଭବ କରିବୁ। ଧୀରେ ଧୀରେ ଡାହାଣ ଗୋଡ଼କୁ ସିଧା କରିବୁ, ଡାହାଣ ହାତକୁ ଜଙ୍ଘ ପାଖରେ ରଖିବୁ। ବର୍ତ୍ତମାନ ବାଁ ପଟରେ ବାଲାସନକୁ କରିବୁ, ବାଁ ଗୋଡ଼କୁ ଫୋଲ୍ଡ କରିବୁ, ବାଁ ହାତକୁ ଜମି ଉପରେ ରଖିବୁ, ପୁରା ଶରୀରକୁ ଢିଲା ଛାଡ଼ିଦେବୁ। ଡାହାଣ ଗୋଡ଼ ଆଙ୍ଗୁଳି ଉପରେ ଧ୍ୟାନ କରିବୁ, ଡାହାଣ ଗୋଡ଼ର ଆଙ୍ଗୁଠି ନେଇ ଆଣ୍ଠୁ ପର୍ଯ୍ୟନ୍ତ, ଡାହାଣ ଗୋଡ଼ର ଆଣ୍ଠୁଠୁ ନେଇ କମର ପର୍ଯ୍ୟନ୍ତ ଡାହାଣ ଗୋଡ଼କୁ ପୁରା ବିଶ୍ରାମ ସ୍ଥିତିରେ ରଖିବୁ। ଡାହାଣ ଗୋଡ଼ ଜଙ୍ଘଠୁ ନେଇ କମରଠୁ ନେଇ କାନ୍ଧ ପର୍ଯ୍ୟନ୍ତ ଡାହାଣ ଭାଗକୁ ପୁରା ଢିଲା ଛାଡ଼ିଦେବୁ, ଡାହାଣ ହାତକୁ ଢିଲା ଛାଡ଼ିବୁ। ଡାହାଣ ପାଖକୁ ସମ୍ପୂର୍ଣ୍ଣ ରୂପରେ ଢିଲା ଛାଡ଼ିଦେବୁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ। ଧୀରେ ଧୀରେ ମକରାସନ ସ୍ଥିତିକୁ ଆସିବୁ, ଏବଂ ଦୁଇ ହାତ ସାହାଯ୍ୟରେ ଭରା ଦେଇ ବଜ୍ରାସନ, ସୁଖାସନ, ପଦ୍ମାସନକୁ ଆସିବୁ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।